କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମାନସ ସ୍ୱାଇଁଙ୍କ ଘରେ କ୍ରାଇମବ୍ରାଞ୍ଚର ଦଳ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ମାମଲାରେ ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ଦଳ ଗତକାଲି ନୟାଗଡ଼ ଜିଲ୍ଲାର ରଣପୁର ପୁଲିସ୍ ଅନ୍ତର୍ଗତ ଗୁଡ଼ିପୋଖରୀ ଗ୍ରାମରେ ତାଙ୍କ ଘରକୁ ଯାଇଥିଲେ। ଖବର ଅନୁସାରେ ଅନୁସନ୍ଧାନ ପ୍ରକ୍ରିୟାର ଏକ ଅଂଶ ଭାବରେ ପାଞ୍ଚ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ଘରେ ପହଞ୍ଚିଥିଲା ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବା ବ୍ୟତୀତ ଅନୁସନ୍ଧାନକାରୀ ଦଳ ତାଙ୍କ ବ୍ୟକ୍ତିଗତ ଜିନିଷ ବିଷୟରେ ଇୟରଫୋନ୍ ଓ ଚପଲ ପରିବାର ସଦସ୍ୟଙ୍କୁ ଦେଖାଇ ଏହାର ଚିହ୍ନଟ କରାଇଥିଲେ। ଆଉ ଏହି ଟିମ୍ ପରିବାର ସଦସ୍ୟଙ୍କୁ ଶର୍ମିଷ୍ଠା ରାଉତ ହତ୍ୟା ମାମଲାର ଅଭିଯୁକ୍ତ ତଥା ଅନ୍ୟ ଅଭିଯୁକ୍ତଙ୍କ ସହ ସ୍ୱାଇଁଙ୍କର ମାନସ ସ୍ୱାଇଁଙ୍କର ସମ୍ପର୍କ ବିଷୟରେ ପଚାରିଥିବା କୁହାଯାଇଛି। କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ହିଁ ମାନସଙ୍କ ଘରେ ପହଞ୍ଚିଥିଲେ ଗତକାଲି ନୟାଗଡ଼ ଜିଲ୍ଲାର ରଣପୁର ପୁଲିସ୍ ଅନ୍ତର୍ଗତ ଗୁଡ଼ିପୋଖରୀ ଗ୍ରାମରେ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଅନୁସନ୍ଧାନକାରୀ ଦଳ। ତାଙ୍କର ବ୍ୟକ୍ତିଗତ ଜିନିଷ ଇୟରଫୋନ୍ ଚପଲ ପରିବାର ସଦସ୍ୟଙ୍କୁ ଦେଖାଇ ଚିହ୍ନଟ କରାଇଥିଲେ।